ମୋର ମଞ୍ଚାସୀନ ଗୁରୁଜନ ବୃନ୍ଦ ତଥା ବା ଆମର ରାଜ୍ୟକୁ ଶୃଙ୍ଖଳିତ ଭାବେ ଚଲାଉଥିବା ଆଇନଜୀବୀ ମହୋଦୟ ଆଉ ମୋର ସାନ ଭାଇ ବା ବଡ଼ ଭାଇ ଆଉ ଆପଣ ମୋର ବନ୍ଧୁ, ଯେଉଁ ଅଟୋ ଚାଳକ ବନ୍ଧୁ ଯେତେ ଭାଇମାନେ ଅଛନ୍ତି, ମୁଁ ସମସ୍ତଙ୍କୁ ଏଇ ପୁରୀ ଜଗନ୍ନାଥ ମାଟିରେ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା ଜଣାଉଛି। ଆଉ ମୋତେ ଡକେଇଥିବାରୁ ନାଲିଆ ଭାଇକି ମୁଁ କୃତଜ୍ଞ ଶୁଭେଚ୍ଛା ଜଣାଉଛି। ଆଉ ମୁଁ ନିଜକୁ ଧନ୍ୟ ମନେ କରୁଛି, ପୁରୀ ମାଟିରେ ଆଜି ମୋତେ ଅଭିଭାଷଣ କରିବାକୁ ସୁଯୋଗ ମିଳିଥିବାରୁ। ମୁଁ ଆଉ ଥରେ ସମସ୍ତ ଭାଇମାନଙ୍କୁ ଜୟ ଜଗନ୍ନାଥ। ଆଉ ମୁଁ ବା ଅଧିକ କ'ଣ କହିବି? ମୁଁ ଆପଣଙ୍କ ଭଳିଆ ଜଣେ ଅଟୋ ଚାଳକ, ଅଟୋ ଆପଣଙ୍କ ଭଳିଆ ଚଲାଉଥିଲି। ଆଜି ମୋତେ ଯେଉଁ ଦେଖୁଛ, ଏ ଡ୍ରେସ୍ ଆପଣଙ୍କର, ଏ ପ୍ୟାଣ୍ଟ ଆପଣଙ୍କର, ଏ ଜୋତା ବି ଆପଣଙ୍କର। ଖାଲି ଶରୀରଟା ହେଉଛି ଭଗବାନଙ୍କର, ଆତ୍ମାଟା ହିଁ ଭଗବାନଙ୍କର। କିନ୍ତୁ ମୁଁ ଆଜି ଯାହା ବି ଛିଡ଼ା ହେଇଛି, ଆପଣମାନଙ୍କ ପାଇଁ, ଏ ଗୁରୁଜନମାନଙ୍କ ପାଇଁ ଆଉ ଆପଣମାନଙ୍କର ଆଶୀର୍ବାଦ ପାଇଁ ଆଜି ମୁଁ ଛିଡ଼ା ହେଇଛି। କାରଣ ଏ ଆଜି ମୁଁ ଅଟୋ ଚାଳକ ଭାବେ ଗର୍ବିତ ଆଉ ଆପଣମାନଙ୍କୁ ବି ଗର୍ବିତ। କାରଣ ଆଜି ଯଦି ଆମେ ଅଟୋ ଚଲାଉଛେ, ଓଡ଼ିଶାରୁ ବେକାରୀ ସମସ୍ୟା ବହୁତ ହଟିଛି ଆଉ ଆମେ ଆଜି ସ୍ୱାବଲମ୍ବୀ। ଆଜି ବି ଗର୍ବିତ ମୁଁ ଯେ ମୁଁ ଜଣେ ଅଟୋ ଚାଳକ। ଆଉ ମୁଁ ଆଉ ଥରେ ବି କହୁଛି, ଯଦି ବି ଆଜି ମୁଁ ଯାହା ବି ଏଇ ଜାଗାରେ ମୋ ପରିଚୟ ସୃଷ୍ଟି ହେଇଛି ଆପଣମାନଙ୍କ ପାଇଁ, ମୁଁ କେତେବେଳେ ବି କେତେବେଳେ ନିଜକୁ ଦୁଃଖ ମନେ କରେନି କି ମୁଁ ଅଟୋ ଚଲାଉଛି। ମୁଁ ଅଟୋ ଚଲେଇକି ଆଜି ମୁଁ ଗୋଟେ ଯାହା ବି ଅଛି, ମୁଁ ଏଇ ଅଟୋ ଚାଳକ କରୁ। ଆଉ ସଦାବେଳେ ଆପଣମାନଙ୍କୁ ବି ମୁଁ ଅନୁରୋଧ କରିବି, କେତେବେଳେ ଭୟଭୀତ ହେବେନି। କାରଣ ଆମ ସାମ୍ନାରେ ବହୁତ ବାଧାବିଘ୍ନ ଆସିବ, ବହୁତ ଅସୁବିଧା ଆସିବ, ବହୁତ ଲୋକ ନାନା ନିର୍ଯାତନା ଦେବେ। କିନ୍ତୁ ଆମେ ଯଦି ଏକ ରହିବା, ସମସ୍ତେ ସେଫ୍ ରହିବା। ଏଇ ନାରା ନେଇ ଆପଣମାନେ ସମସ୍ତେ ଏକାଠି ହେବାର ଉଚିତ। ଆଉ ଆପଣମାନେ ଆଜି ବହୁତ ଦୁଃଖରେ ଲାଗୁଛି, ଭାଇ ଏତେ ଆୟୋଜନ କରିଛନ୍ତି। ଯଦି ଆପଣ ହଜାର ହଜାର ଅଟୋ ଅଛନ୍ତି, କିନ୍ତୁ 200 ଅଟୋ ଆସିଛି। ଆଉ କାହିଁକି ସମସ୍ତେ ନ ଆସିଲେ? ଭାଇମାନଙ୍କୁ କାହିଁକି ଉତ୍ସାହିତ ନ କଲେ? ଏଇଟା ଦୁଃଖ ଲାଗୁଛି ବହୁତ। ମୁଁ ଆଜି ଦେଖିକି ଦୁଃଖ ଲାଗିଲା, କାରଣ ଜଣେ ଭାଇ ଆଶା କରୁଥିବେ ସମସ୍ତେ ଯେମିତି ଫୁଲ୍ ହେବା କଥା। ଆପଣ ଯାଇଥିଲେ ଆମ ଜାଗାକୁ, କେତେ କେମିତି ହେଇଥିଲା। ତେଣୁକରି ନିଶ୍ଚିତ ବହୁତ ଦୁଃଖ ଲାଗୁଛି। ଏଠି ଆପଣମାନେ ସମସ୍ତେ ଆସିବାର ଥିଲା, ଉତ୍ସାହିତ କରିବାର ଥିଲା। ଆପଣମାନେ ଜାଣିନାହାନ୍ତି, ବିଗତ ଦିନରେ ଏଇ ଗଲା 9 ତାରିଖରେ ଗୋଟେ ଷ୍ଟ୍ରାଇକ୍ ହେଇଥିଲା। ପୁଲିସ ପ୍ରଶାସନ ସମସ୍ତେ ଭୟଭୀତ କରିଥିଲା ରେ, ତୁ ଷ୍ଟ୍ରାଇକ୍ କରିବୁ, ତୋତେ ଆରେଷ୍ଟ କରିଦେବୁ। ମୁଁ କହିଲି, ମୁଁ ଆରେଷ୍ଟ ହେବି? ଆରେ, ଭଗତ ସିଂ ତ ଆରେଷ୍ଟ ହେଇଥିଲା, ଫାଶୀ ଦଣ୍ଡକୁ ବୁଲି ଡରି ନଥିଲା। ଆମେ ତ ନିଜ ହକ୍ ପାଇଁ ଲଢ଼େଇ କରୁଛୁ। ମୁଁ ରାସ୍ତା ଉପରେ ସବୁ ଯାକ ଅଟୋ ଟ୍ୟାକ୍ସି ରଖିଦେଲି। ମୁଁ କହିଲି, ଆରେଷ୍ଟ କର, ଫାଶୀ ଯଦି ଅଛି ଆଇନ କାନୁନ ଆପଣ କରନ୍ତୁ। ବାଧ୍ୟ ହେଲେ ପ୍ରଶାସନ, ପରିବହନ ମନ୍ତ୍ରୀ ପଠାଇଲେ ବିଜେପିର ଗୋଟେ ପ୍ରତିନିଧିକି ଯେ ନାଇଁ, ତାକୁ ମନାଅ, ଯେ ତାକୁ ମନାଅ ଯେ ତା କଥା ମାନିବ ଆଉ ରାସ୍ତାରୁ ହଟିବ। କାରଣ ଏଥିରେ ଅଟୋ ଆଉ ଟ୍ୟାକ୍ସି ଥୋଇ ଦେଇଥିଲୁ, ଲୋକ କେହି ନଥିଲୁ। ଆମେ ରାସ୍ତାରେ ଥୋଇ ଦେଇକି ପଳେଇ ଆସିଲୁ। ତେଣୁକରି ଏଥିରେ ସାହସ ଦରକାର। ଆପଣଙ୍କୁ ସେ ଭୟଭୀତ କରିବେ, ଫଟୋ ଉଠେଇବେ, ଆପଣଙ୍କୁ ତାଗିଦ କରିବେ, ଆରେଷ୍ଟ କରିବେ। କିଛି ନାହିଁ, ଆରେଷ୍ଟ ତ ହବୁ, ପେଟ ପଟଣା ବି ଆରେଷ୍ଟ ହବୁ, କିଛି ଡରିବାର ନାହିଁ। କାରଣ ଲଢ଼େଇ ଏଇ ସମାଜର, ଏଇ ମାଟି, ଏଇ ବୀର ପୁରୁଷ ଶିଖାଇଛନ୍ତି। ହେଲେ ଆମେ ଡରିବୁ କାହିଁକି? ତେଣୁକରି ଆଶା ରଖିବି, ମୁଁ ଆଉ ଅଧିକ କିଛି କହୁନି। ଏତିକି ଆପଣମାନଙ୍କୁ ଅନୁରୋଧ କରିବି, ସମାଜ ସେବା ବି ତା ଭିତରେ କରନ୍ତୁ। କାରଣ ବହୁ ନିର୍ଯାତନା ହୁଏ, ଆମେ ନିଶା ଖାଇକି ଗାଡ଼ି ଚଲାଉଛେ, ମଦ, ବହୁ କଥା କରୁଛେ। କିନ୍ତୁ ମୁଁ ଆପଣମାନଙ୍କୁ ଗୋଟିଏ ମୋର ଲକ୍ଷ୍ୟ ଅଛି। ମୋ ଆମର ସବୁ ଅଟୋ ଆଉ ଟ୍ୟାକ୍ସି ଡ୍ରାଇଭର ଭାଇମାନଙ୍କୁ କହୁଛି, ନିଶାମୁକ୍ତ ହୁଅନ୍ତୁ। ଆଉ ପ୍ରତ୍ୟେକ କଷ୍ଟମର, ପ୍ରତ୍ୟେକ ସଦସ୍ୟ କୁହନ୍ତୁ, ଅତିଥି ଦେବ ଭବ, ମାନେ ସମସ୍ତେ ଆମର ଭଗବାନ। ଆପଣ ମାନିବେ ଯଦି, ନିଶ୍ଚିତ ଆପଣମାନଙ୍କର ଛବି ଓ ଆମମାନଙ୍କ ଛବି ବହୁତ ସୁନ୍ଦର ହେବ ବୋଲି ମୁଁ ଆଶା ରଖୁଛି। ୟା ସହିତ ପ୍ରତ୍ୟେକ ଦିନ ସମାଜ ସେବା କରନ୍ତୁ। ଆପଣମାନେ ଦେଖିବେ, ଆମେ ଆମର ରାଜକିଶୋର ଭାଇ, ମୁଁ ତ ଜାଣିନଥିଲି। ରାଜକିଶୋର ଭାଇ ଯେତେବେଳେ ମାଗିଲେ ବ୍ଲଡ଼ଟେ, କହିଲେ, ଭାଇ, ମୋତେ ସମସ୍ତ ବ୍ଲଡ଼। ମୁଁ କହିଲି, ଗୋଟେ କାହିଁକି, 10ଟା ବ୍ଲଡ଼ ତୁମକୁ ଦିଆଯିବ, କିଛି ଅସୁବିଧା ନାହିଁ। ଆପଣ ସେଇଭଳି ସମାଜ ସେବା କରନ୍ତୁ, ନିଶ୍ଚିତ ଆମ ନିଜ ପରିଚୟକୁ ସୃଷ୍ଟି କରନ୍ତୁ। ନିଶ୍ଚିତ ଆମର ଯେଉଁ ଆମ ଦେହରେ ଯେଉଁ ଦାଗ ଲାଗିଛି, ଡ୍ରାଇଭର ଖରାପ, ନିଶ୍ଚିତ ଏଟା ହଟିଯିବ। ଆମେ ମୁଣ୍ଡ ଟେକିକି ଚାଲିବା ଆଉ ଆମେ ଗର୍ବର ସହିତ ଚଳିବା ବୋଲି ମୁଁ ଆଶା ରଖୁଛି। ଆଉ ମୁଁ ଏତିକି କହି ମୁଁ ଭାବୁଛି ମୁଁ ବିଦାୟ ନେବି, କାରଣ ଭୁବନେଶ୍ୱରରୁ ଆସିଛି। ଭାଇମାନଙ୍କୁ ଅନୁରୋଧ, ଆଉ ଭାଇ, ମୁଁ ଭାଇଙ୍କୁ ଆଉ ଥରେ ହାତ ଯୋଡ଼ିକି ପ୍ରଣାମ କରୁଛି, ଯାହା ମୋତେ ଏଇ ଅନୁରୋଧ ରଖି ଡାକିଥିବାରୁ।